Jungle. Audio Jungle. ତୈଳ ଦର ଅହେତୁକ ବୃଦ୍ଧି ହେତୁ ଏହାର ପ୍ରତିବାଦରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ କଂଗ୍ରେସ ଦଳ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ସ୍ଥିତ ତୁଳସୀ ପେଟ୍ରୋଲ ପମ୍ପ ଆଗରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ଅଖିଳ ଭାରତ ଅଣସଂଗଠିତ ଶ୍ରମିକ କଂଗ୍ରେସ ଦଳର ନେତା ଚନ୍ଦ୍ରକାନ୍ତ ଖଣ୍ଡାଇ, ରଘୁନାଥ ମାଝୀ, ବିଜୟ ବୋଇତାଇ, ମଧୁସୂଦନ ସାହୁଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ। ଆପଣ ପରିଚୟ ଟିକେ ଦେବେ? ନମସ୍କାର, ମୋ ନାଁ ହେଲା ଚନ୍ଦ୍ରକାନ୍ତ ଖଣ୍ଡାଇ, ଏଆଇୟୁଡବ୍ଲ୍ୟୁସିର ଯାଜପୁର ଜିଲ୍ଲା ସଭାପତି। ଆଜି ଆପଣଙ୍କର ଯେଉଁ ଆନ୍ଦୋଳନ ହେଉଛି, ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ତେଲ ଟାଙ୍କିରେ, କ'ଣ ପାଇଁ ଆନ୍ଦୋଳନ ହେଉଛି, କାହିଁକି ହେଉଛି? ମାନ୍ୟବର ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ର ଖୁଣ୍ଟିଆ ଓ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଆମ ଓଡ଼ିଶା ସାରା ଆମେ ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଇ ଯେଉଁ ପେଟ୍ରୋଲିୟମ ପଦାର୍ଥର ଅହେତୁକ ଦର ବୃଦ୍ଧି, ଏଇ ବର୍ଷେ ଭିତରେ ପ୍ରାୟ ପାଖାପାଖି 56 57 ଥର ଦର ବୃଦ୍ଧି। ବର୍ତ୍ତମାନ ଶତକ ଛୁଇଁଲାଣି ପେଟ୍ରୋଲ, ଡିଜେଲ ଶତକ ପାଖାପାଖି, ଆଉ ଅଳ୍ପ ଦିନ ଭିତରେ ମଧ୍ୟ କ୍ରସ୍ କରିଯିବାର ସମ୍ଭାବନା ଅଛି। ସେଥିପାଇଁ ଏହି ବିକ୍ଷୋଭ। କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରାହେଇଛି ତା ବିଷୟରେ କ'ଣ କହିବେ? ଯେଉଁ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ତା ବିଷୟରେ କ'ଣ କହିବେ? କହିବାର ତ କିଛି ଭାଷା ଆମ କତିରେ ନାହିଁ। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆଚ୍ଛା ଦିନ ଆସୁଛି, ଯେତେବେଳେ 425 ଟଙ୍କା ଗ୍ୟାସ୍ ଥିଲାବେଳେ ଆଜି 800 900 ଟଙ୍କା, ପେଟ୍ରୋଲ 60 50 60 ଟଙ୍କା ଥିଲାବେଳେ ଆଜି 100 ଉପରକୁ ବଢ଼ିଲାଣି। ଆଉ ବର୍ତ୍ତମାନ ମୁଁ ଭାବୁଛି ଆଚ୍ଛା ଦିନ ଆସିବାକୁ ଆହୁରି ଅଳ୍ପ ସମୟ ବାକି ଅଛି, ବୋଧେ ଆଚ୍ଛା ଦିନ ଆସିଯିବ। ଲଜ୍ଜା ଲାଗୁଛି, ଭାରତର ପ୍ରଧାନମନ୍ତ୍ରୀ ଏଭଳି ଗୋଟେ ଲଜ୍ଜାହୀନ ପ୍ରଧାନମନ୍ତ୍ରୀ, ଅଲଜ୍ଜା ଅଯୋଗ୍ୟ ପ୍ରଧାନମନ୍ତ୍ରୀ ଭାରତ କେବେ ପାଇନଥିଲା 70 ବର୍ଷ ଭିତରେ, ଆଜି ପାଉଛି। ଆଚ୍ଛା ଦିନ ତାପରେ କ'ଣ ଆସୁଛି, କ'ଣ ହେବ ବା 24 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏ ଯେଉଁ ତେଲ ଦର ଯେଉଁ ବଢ଼ୁଛି, ସାଧାରଣ ଜନତାଙ୍କ ଉପରେ କି ପ୍ରଭାବ ପଡ଼ୁଛି? ଆଜ୍ଞା, ସବୁ ପ୍ରକାର ପ୍ରଭାବ ପଡ଼ୁଛି। ତେଲ ରେଟ୍ ବଢ଼ୁଛି ମାନେ ଖାଦ୍ୟ ସାମଗ୍ରୀ ରେଟ୍ ବଢ଼ୁଛି, ଟ୍ରାନ୍ସପୋର୍ଟିଂ ବଢ଼ୁଛି, ସବୁ ପ୍ରକାର ବଢ଼ୁଛି। ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼, ଲୋକ ଠିକ୍ କାମ କରିପାରୁନାହିଁ। ତାପରେ ଠିକ୍ ସମୟରେ ଧରନ୍ତୁ ଗୋଟେ ଲୋକ ପରିବା କିଣିବାକୁ ଯାଉଛି, ତା ପାଖରେ ପଇସା ନାହିଁ, କେଉଁଠୁ ଉଧାର କରି ଆସିବ? ଉଧାର ଆଇଲା ବେଳକୁ ଲକଡାଉନ୍ ହେଇଗଲାଣି। ଏଭଳି ପ୍ରକାର ନାହିଁ ନଥିବା ଅସୁବିଧାରେ ଅଛନ୍ତି। ଧୈର୍ଯ୍ୟ ଧରି ହେବ ନାହିଁ। ଶବ ମରିକି ପଡ଼ୁଛି, କିନ୍ତୁ ତାର ଆତ୍ମୀୟ ମାନେ ଯାଇକି ତାକୁ ପହଞ୍ଚେଇ ପାରୁନାହାନ୍ତି। ଶବ ପଚି ଯାଉଛି, କାଠ ନାହିଁ, ପାଣିରେ କେଉଁଠି ଭାସି ଯାଉଛି। ଏଭଳି ପ୍ରକାର ସମୟ ବର୍ତ୍ତମାନ 2022, 21, 22, 20 ଆମେ ଦେଖିଲୁ ଯେ ମଣିଷକୁ ସେ କୁକୁର ବି ବାଛି ଭଳି ରାଜନୈତିକ ନେତାମାନେ ବ୍ୟବହାର କରୁଛନ୍ତି। ଆଗକୁ ଯଦି ଏ ପେଟ୍ରୋଲ ରେଟ୍ ବଢ଼ି, ଆଗକୁ କ'ଣ କଂଗ୍ରେସ ଦଳ କରିବ ଏ ବିଷୟରେ? ଯେହେତୁ 100 ଟଙ୍କା ଟପିଲାଣି, ଆଗକୁ ଆଉ କ'ଣ କରାଯିବ? କଂଗ୍ରେସ ଦଳ ନିଶ୍ଚିତ ଭାବରେ ଚକା ଅଖ ବନ୍ଦ କରିବ, ପେଟ୍ରୋଲ ପମ୍ପକୁ ସିଜ୍ କରାଇବ, ଜବରଦସ୍ତି ଜନସାଧାରଣଙ୍କୁ ଏକଜୁଟ କରି ଇଏ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ହେବ। ଯେତେ ଏଭଳି ସମୟ ଆସିବ, ସାରା ଭାରତରେ ବନ୍ଦ ହେଇଯିବା ପରିସ୍ଥିତି ଆସିବ। Subscribe now and press the bell icon. Never miss an update.